ଆଜିର ଭିଡିଓରେ ଆମେ ଜାଣିବା ମନ୍ଦିର ମାଳିନୀ ନାମରେ ପରିଚିତ ସହର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ବିଷୟରେ। ଆମ ଦେଶର ଅନେକ ଭବ୍ୟ ମନ୍ଦିର ମଧ୍ୟରେ ଏହା ଏକ ଅନ୍ୟତମ ମନ୍ଦିର। ଏହି ମନ୍ଦିର ବହୁତ ପ୍ରାଚୀନ ଅଟେ। ଏହାର ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ପାଦ ଥାପନ୍ତି। ପ୍ରଭୁ ଶିବଙ୍କର ପ୍ରସିଦ୍ଧ ଶିବରାତ୍ରି ଦିନ ଜାଗର ପାଳିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। ଏହି ମନ୍ଦିରର ନାଁ ଲିଙ୍ଗରାଜ, ଅର୍ଥାତ୍ ଲିଙ୍ଗମାନଙ୍କର ରାଜା, ଯାହା ପ୍ରଭୁ ଶିବଙ୍କୁ ବୁଝାଉଛି। ପ୍ରଥମେ ତାଙ୍କୁ କୀର୍ତ୍ତିଦାସ ରୂପେ ପୂଜା କରାଯାଉଥିଲା, ପରେ ହରିହର ନାମରେ ପୂଜା କରାଗଲା। ଭୁବନେଶ୍ୱରରେ ତାଙ୍କୁ ତ୍ରିଭୁବନେଶ୍ୱର ମଧ୍ୟ କୁହାଯାଏ। ତ୍ରିଭୁବନ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏହି ତିନି ଭୁବନର ସ୍ୱାମୀ ବୋଲି ମାନନ୍ତି। ଭଗବାନ ଶିବଙ୍କର ଘରଣୀକୁ ଏଠି ଭୁବନେଶ୍ୱରୀ ବୋଲି କୁହାଯାଏ। ଏହା ଏକ ହିନ୍ଦୁ ମନ୍ଦିର ଯାହାକି ଭଗବାନ ହରିହରଙ୍କୁ ସମର୍ପିତ ଅଛି। ଏହି ମନ୍ଦିର ଭୁବନେଶ୍ୱରର ଆକର୍ଷଣ ପାଲଟିଛି। ଏହାର ଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ଅନେକ ଭକ୍ତ ଭିଡ଼ ଜମାଇଥାନ୍ତି। ପୁରାଣ ଅନୁସାରେ ମାନ୍ୟତା ଅଛି ଲିଟି ଓ ବସା ନାମକ ଦୁଇଟି ରାକ୍ଷସକୁ ମାତା ପାର୍ବତୀ ଏହି ଜାଗାରେ ବଦ୍ଧ କରିଥିଲେ ଓ ପାତାଳକୁ ପଠାଇ ଦେଇଥିଲେ। ମାତା ପାର୍ବତୀ ଯୁଦ୍ଧ କରି ଥକିଗଲା ପରେ ତାଙ୍କୁ ଶୋଷ ଲାଗିଥିଲା। ପ୍ରଭୁ ଶିବ ମାତା ପାର୍ବତୀଙ୍କ ତୃଷ୍ଣା ନିବାରଣ ପାଇଁ ନଦୀମାନଙ୍କୁ ଏଠାକୁ ଡକାଇଥିଲେ, ଆଉ ସବୁ ନଦୀ ମିଶି ଗୋଟିଏ ଜାଗାରେ ଜମା ହୋଇ ବିନ୍ଦୁସାଗର ନିର୍ମାଣ କରିଥିଲେ, ଆଉ ସେହି ଜାଗାକୁ ବିନ୍ଦୁସାଗର ସରୋବର ବୋଲି କୁହାଯାଏ। ଲୋକକଥା ଅନୁସାରେ ପ୍ରଥମେ ଭୁବନେଶ୍ୱରରେ ପାଖାପାଖି 7000ରୁ ଅଧିକ ଛୋଟ ବଡ଼ ମନ୍ଦିର ଥିଲା, କିନ୍ତୁ ଏବେ 500 ମନ୍ଦିର ଅଛି, ଯେଉଁଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କହନ୍ତି। ଏହି ମନ୍ଦିରକୁ 6ଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଲଲାଟ ହିନ୍ଦୁ କେଶରୀ 615ରୁ 655 ଖ୍ରୀଷ୍ଟାବ୍ଦରେ ତିଆରି କରିଥିଲେ। ଏହା ଏକ ଉଚ୍ଚ ମନ୍ଦିର ଅଟେ, ଯାହାକି ମନ୍ଦିରର ଉଚ୍ଚତା 55 ମିଟର। ଏହି ମନ୍ଦିରର ନିୟମ ଟିକେ ଭିନ୍ନ ଅଟେ। ଅଣ ହିନ୍ଦୁମାନେ ଏହି ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏହି ମନ୍ଦିର ସାମ୍ନାରେ ଏକ ଉଚ୍ଚାଲିଆ ସ୍ଥାନ ତିଆରି କରାଯାଇଛି, ଯାହାର ଉପରେ ଠିଆ ହେଲେ ମନ୍ଦିରର ପରିସର ଦେଖାଯାଏ। ଏହି ମନ୍ଦିର ପାର୍ଶ୍ୱ ଦେଇ ଗୋଟେ ନଦୀ ପ୍ରବାହିତ ହୋଇଛି, ଯାହାର ପାଣିରେ ବିନ୍ଦୁସାଗର ଭର୍ତ୍ତି ହେଉଥିଲା। କୁହାଯାଏ ଏହି ମନ୍ଦିରର ପାଣିରେ ସ୍ନାନ କଲାପରେ ଶାରୀରିକ ଶାନ୍ତି ମିଳିବା ସହ ରୋଗ ମଧ୍ୟ ଦୂର ହୋଇଥାଏ। ପ୍ରଭୁ ବିଷ୍ଣୁ ଓ ଶିବଙ୍କୁ ଏହି ମନ୍ଦିର ସମର୍ପିତ ଅଛି। ଲିଙ୍ଗରାଜ ମନ୍ଦିରର ପୂଜା ପଦ୍ଧତି ହିସାବରେ ଭକ୍ତମାନେ ପ୍ରଥମେ ବିନ୍ଦୁସାଗରରେ ସ୍ନାନ କରନ୍ତି, ତାପରେ କ୍ଷେତ୍ରପତି ଅନନ୍ତ ବାସୁଦେବଙ୍କ ଦର୍ଶନ କରି ମୁଖ୍ୟ ଦ୍ୱାର ଅର୍ଥାତ୍ ଲିଙ୍ଗରାଜଙ୍କ ଦର୍ଶନ କରନ୍ତି। ଶିବରାତ୍ରି ଦିନ ଏହି ମନ୍ଦିର ପରିସର ଜନଗହଳି ହୋଇଥାଏ। ସେହିଦିନ ଜାଗର ଦୀପ ଜାଲିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଅଶୋକା ଅଷ୍ଟମୀ ଦିନ ଏଠାରେ ରଥଯାତ୍ରା ଆରମ୍ଭ ହୁଏ। ସବୁ ଦେବାଦେବୀଙ୍କୁ ରଥରେ ବସାଇ ରାମେଶ୍ୱରର ଦେଉଲି ମନ୍ଦିରକୁ ନିଆଯାଇଥାଏ। ଲିଙ୍ଗରାଜ ମନ୍ଦିର ଭିତରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ଶୋଭା ବଢ଼େଇ ଅଗଣିତ ଶ୍ରଦ୍ଧାଳୁକୁ ଦୀର୍ଘାୟୁ ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଲିଙ୍ଗରାଜ ମନ୍ଦିର କେତେଥର ବୁଲିବାକୁ ଯାଇଛନ୍ତି, ଆଉ ସେହି ପରିସରଟି କେତେ ଶାନ୍ତିପୂର୍ଣ୍ଣ ହୋଇଥାଏ, ଭିଡ଼ିଓରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।